ଥିଲା ମିଛ ଜଳସେଚନର କୁମାର। ଆରଟିଆଇ ତଥ୍ୟ ଖୋଲିଲା ବିଜେଡି ସରକାରର ପୋଲ। ଚାଷ ଜମି ପରିମାଣଠୁ ଅଧିକ ଜମିରେ କେମିତି ହେଲା ଜଳସେଚନ। ଚାଷ ଜମି ପରିମାଣଠୁ ବଳିକଲା ଜଳସେଚିତ ଜମିର ପରିମାଣ। ବିଜେଡି ସରକାର ଏପରି ଅସମ୍ଭବ କରି ଦେଖାଇଛନ୍ତି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରେ ଧରାପଡ଼ିଛି ରାଜ୍ୟ ସରକାରଙ୍କ ଏହି ମହାମିଛ। ରାଜ୍ୟ ଜଳ ସମ୍ପଦ ବିଭାଗ କହୁଛି 314 ବ୍ଲକରୁ 53 ବ୍ଲକରେ 100%ରୁ ଅଧିକ ଜମି ଜଳସେଚିତ। ହେଲେ ସେହି ବ୍ଲକଗୁଡ଼ିକରେ ମୋଟ ଜମିର ପରିମାଣ ଯେତିକି, ଆରଟିଆଇ ତଥ୍ୟରେ ଜଳସେଚିତ ଜମିର ପରିମାଣ ତାଠାରୁ ଢେର ଅଧିକ ଦର୍ଶାଯାଇଛି। ଖୋଦ ରାଜ୍ୟ ସରକାରଙ୍କ ଜଳ ସମ୍ପଦ ବିଭାଗଠାରୁ ସୂଚନା ଅଧିକାର ଆଇନରେ ଏଭଳି ଅଦ୍ଭୁତ ତଥ୍ୟ ପାଇଛନ୍ତି ଜଳ ଅଧିକାର କର୍ମୀ ବିମଳ ପ୍ରସାଦ ପାଣ୍ଡିଆ। ଗୋଟେ ଗୋଟେ ବ୍ଲକ ଏମିତି ଅଛି ଯେ ସେଥିରେ ତ 150%ରୁ ବି ଅଧିକ ଜମିରେ ଚାଷ ଜଳସେଚନ ହେଇଛି ବୋଲି କହୁଛୁ। ତ ଏମିତି ଗୋଟେ ତଥ୍ୟ, ତ ଆପଣ ଯଦି ଦେଖିବେ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଯଦି ଦେଖିବେ, ମାନେ ଆପଣ ମାନେ ଆଲୋଡ଼ନ ସୃଷ୍ଟି କରିବା କଥା। ଏଇଟା ମୁଁ କହିବି, ୟାକୁ ନେଗ୍ଲିଜେନ୍ସ ବୋଲି ମୁଁ କହିବି। ଏବଂ ଏଇ ଅବହେଳା ଏବର ନୁହଁ, 2011ରୁ ଜଣା ପଡ଼ିଲାଣି, ମାନେ ଆଗରୁ ବି ଏମିତି ହେଇକି ଆସିଛି। ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ଯେଉଁଠି ଗୋଟେ ମାତ୍ର 4 ବର୍ଷରେ 5 ବର୍ଷ ଭିତରେ ଏ ଯେଉଁ ଯୋଜନା ଏ ଲକ୍ଷ୍ୟ ହାସଲ କରାହବ ବୋଲି କୁହାହେଇଥିଲା, ସେଇଠି ଏଯାଏ ଆମର ହେଇପାରିଲାନି। ଆରଟିଆଇ ତଥ୍ୟ ଅନୁସାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷନଗର ବ୍ଲକରେ ମୋଟ ଚାଷ ଜମିର ପରିମାଣ 19,374 ହେକ୍ଟର, କିନ୍ତୁ ମାର୍ଚ୍ଚ 2023 ସୁଦ୍ଧା ଏହି ବ୍ଲକରେ 31,558 ହେକ୍ଟର ଜମିରେ ଜଳସେଚନ କରାଯାଇଛି। ସେହିପରି ପରଜଙ୍ଗ ବ୍ଲକରେ 20,536 ହେକ୍ଟର ଚାଷ ଜମି ଥିବାବେଳେ 26,601 ହେକ୍ଟର ଜମିରେ ଜଳସେଚନ ହୋଇଥିବା ତଥ୍ୟ ଦେଇଛି ଜଳ ସମ୍ପଦ ବିଭାଗ। ମୋର ବି ଏକାଠେ 10 ଏକର ଜମି ଅଛି, ମୋ ଭାଇମାନଙ୍କର ମିଶିକିନା ବାଟିଏ ଜମି ବି ଗୋଟେ ଚକ ଅଛି। ଯାହା ଦେଖିବ ସବୁ ଜମି ଫାଟିକି ମଲାଣି, ଚାଷ ଜମିକି ପାଣି ମାରୁନି। ଏଠି ଜଳସେଚନ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଯେଉଁ କେତେଟି କାମ୍ଭା ଲିଫ୍ଟ ଇରିଗେସନ୍ ଅଛି ରେଙ୍ଗାଳି ବାମଫୋର୍ସ କେନାଲରେ, ତାହା ବର୍ତ୍ତମାନ ଡିଫଙ୍କ୍ଟେଡ଼। ତେଣୁ ପ୍ରକୃତ ପକ୍ଷେ ଏଠି ବର୍ଷା ଜଳ ଉପରେ ହିଁ ଚାଷ ନିର୍ଭର କରୁଛି। ସୋନପୁର ଜିଲ୍ଲା ବିନିକା ବ୍ଲକରେ ଚାଷ ଜମି 19,850 ହେକ୍ଟର, କିନ୍ତୁ ଜଳସେଚିତ ହୋଇଛି 38,569 ହେକ୍ଟର। ମୁଲୁଣ୍ଡା ବ୍ଲକରେ 22,286 ହେକ୍ଟର ଚାଷ ଜମି, କିନ୍ତୁ ଜଳସେଚିତ ହୋଇଛି 24,120 ହେକ୍ଟର। ଅର୍ଥାତ୍ ଏସବୁ ବ୍ଲକ ଗୁଡ଼ିକରେ 100%ରୁ ଢେର ଅଧିକ ଜଳସେଚିତ ହୋଇଥିବା ଜମିର ପରିମାଣ। ହେଲେ ଗ୍ରାଉଣ୍ଡରେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ମୁଲୁଣ୍ଡା ବ୍ଲକରେ 17ଟି ପଞ୍ଚାୟତ, ମାତ୍ର 6ଟି ପଞ୍ଚାୟତରେ ଆଂଶିକ ଜଳସେଚନ ବ୍ୟବସ୍ଥା ହୋଇଛି, ନଚେତ ବର୍ଷା ହିଁ ଭରସା। ତେବେ ସରକାର କିଭଳି ଓ କେଉଁ ଆଧାରରେ ଚାଷ ଜମିଠାରୁ ଅଧିକ ଜଳସେଚନ ନେଇ ତଥ୍ୟ ଦେଲେ, ତାହା ସ୍ଥାନୀୟ ଚାଷୀଙ୍କୁ ତାଜବ କରିଛି। କେନାଲ ସୁବିଧା ନାହିଁ କି ଉଠା ଜଳ ସୁବିଧା ନାହିଁ, ବଡ଼ ହଇରାଣରେ ଚାଷ ହେଉଛି। ବର୍ଷାର ଉପରେ ନିର୍ଭର କରିକିରି ଆମେ ବାଟ ଚାଲୁଛୁ, ତା ସତ୍ତ୍ୱେ କିଛି କୌଣସି ରୁଜି ରବି ଫସଲ ହେଇପାରୁନି। ବର୍ଷା ପାଣି ଲାଗି ଆମେ ଆଶା କରୁଛୁ, ବର୍ଷା ପାଣି ନାହିଁ ହେଲେ ଚାଷ ହେବାର ନାହିଁ କି କେନାଲର କୌଣସି ସୁବିଧା ନାହିଁ, ବର୍ଷା ନାହିଁ ହେଲେ ଧାନ ମରିଯାଉଛି, ବହୁତ ଅକ୍ଲେଶରେ ଚଲୁଛୁ ଆଜ୍ଞା। 2010 ସୁଦ୍ଧା ରାଜ୍ୟର ସମସ୍ତ 314 ବ୍ଲକରେ 35% ଜଳସେଚନ କରିବେ ବୋଲି 2005ରେ ଘୋଷଣା କରିଥିଲେ ରାଜ୍ୟ ସରକାର। ଏ ପ୍ରତିଶ୍ରୁତିକୁ 18 ବର୍ଷ ବିତିଗଲାଣି, କିନ୍ତୁ ବାସ୍ତବରେ ଚାଷ ଜମି ଶୁଖିଲା। ଜଳସେଚନ କେବଳ ସରକାରୀ କାଗଜରେ ସୀମିତ ବୋଲି କହି ବର୍ଷିଛନ୍ତି ବିରୋଧୀ। ଓଡ଼ିଶା ସରକାର ବିଭିନ୍ନ ସମୟରେ ମିଥ୍ୟା ତଥ୍ୟ ଦେବାରେ ଗୋଟେ ପ୍ରକାର PhD କରିଛନ୍ତି। ଆପଣ ଯଦି ଗ୍ରାଉଣ୍ଡ ଜିରୋକୁ ଦେଖିବେ, ତାହେଲେ ଜଳସେଚନ ଏ 20-22 ବର୍ଷ ଭିତରେ ଗୋଟିଏ ଇଞ୍ଚ ମଧ୍ୟ ଜଳସେଚନ ଆଗକୁ ବଢ଼ି ନାହିଁ। ଜଳସେଚନ କ୍ଷେତ୍ରରେ ଓଡ଼ିଶାରେ ଯାହା ହେଇଛି କଂଗ୍ରେସ ସମୟରେ, ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ ନବୀନ ବାବୁଙ୍କୁ ଯେ ବିଗତ 23-24 ବର୍ଷ ଭିତରେ ସେ କ'ଣ ବୃହତ କିମ୍ବା ମଧ୍ୟମ ଜଳସେଚନ ଯୋଜନା କରିଛନ୍ତି। କେବଳ ଆରଟିଆଇ ନୁହେଁ, ବିଧାନସଭାରେ ଜଳ ସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ଦେଇଥିବା ତଥ୍ୟ କହୁଛି 5ଟି ଜିଲ୍ଲାରେ 100%ରୁ ଅଧିକ ଜଳସେଚନ ହୋଇଛି। ତେବେ ଜଳ ସମ୍ପଦ ବିଭାଗ ଦେଇଥିବା ପରିସଂଖ୍ୟାନରେ ଜଳସେଚିତ ଜମିର ପରିମାଣ ଓ ଚାଷ ଉପଯୋଗୀ ଜମିର ପରିମାଣରେ ବଡ଼ ପାର୍ଥକ୍ୟ ଥିବା କଥା ସରକାର ମାନିଛନ୍ତି। ଏଠି ପ୍ରଶ୍ନ ଉଠୁଛି,
ବାରମ୍ବାର ଭୁଲ ତଥ୍ୟ କାହିଁକି ଦେଉଛନ୍ତି ରାଜ୍ୟ ସରକାର? ସଂଖ୍ୟା ଗଣିତର ହିସାବ ଦେଖାଇ ଚାଷୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି କି ସରକାର? ବରଜଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, କାମାକ୍ଷାନଗରରୁ ଲକ୍ଷ୍ମୀଧର ନାୟକ, ସୋନପୁରରୁ ସତ୍ୟବ୍ରତ ପ୍ରଧାନ ଓ ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।